ସୁବର୍ଣ୍ଣପୁର ନାମକ ଏକ ସୁନ୍ଦର ଗାଁ, ଆଉ ସେ ଗାଁରେ ବାସ କରନ୍ତି ରାଜୁ ଆଉ ତା ମା ମୋହିନୀ। ରାଜୁ ଯେତେବେଳେ 4 ବର୍ଷର ହୋଇଥିଲା, ତା ବାପା ଏକ ସଡ଼କ ଦୁର୍ଘଟଣାରେ ମରିଯାଇଥାନ୍ତି। ରାଜୁର ମା ମୋହିନୀ ପର ଘରେ ପାଇଟି କରି ବହୁତ କଷ୍ଟରେ ଘର ଚଳାନ୍ତି। ରାଜୁର କିନ୍ତୁ ସବୁବେଳେ ଭଲ ଭଲ ଖାଦ୍ୟ ଖାଇବା ସହ ଭଲ ଭଲ ଜିନିଷ ବ୍ୟବହାର କରିବାକୁ ଇଚ୍ଛା। ରାଜୁର ମା କିନ୍ତୁ ତାର ଏସବୁ ଇଚ୍ଛା ପୂରଣ କରିପାରନ୍ତିନି, ସେଥିପାଇଁ ରାଜୁ ସବୁବେଳେ ତା ମାଙ୍କ ସହ ଝଗଡ଼ା କରେ। ଆରେ ରାଜୁ, ଜଲ୍ଦି ଉଠ, ତୁ ଏମିତି ଅଳସୁଆ ହେଲେ ହବ? ଜଲ୍ଦି ଉଠି ନିଜ କାମ ସାର, ପଖାଳ ବାଢ଼ି ଦେଇଛି, ଖାଇଦେଇ ସ୍କୁଲ ବାହାରି ଯିବୁ। ସେପଟେ ପୁଣି ମୋର ବାବୁ ଘର କାମ ଡେରି ହେଲାଣି, ମୁଁ ଆସୁଛି। ମା, ସବୁବେଳେ ଏଇ ପଖାଳ ଆଚାର କ'ଣ? ମୁଁ ଆଜି ୟାକୁ ଖାଇବିନି। ମୋ ଧନଟା ପା, ଆଜି ତୁ ୟାକୁ ଖାଇଦେ, କାଲି ମୁଁ ତୋ ପାଇଁ ଚକୁଳି ପିଠା କରିଦେବି। ଏମିତି କହି ମୋହିନୀ କାମକୁ ବାହାରି ଯାଆନ୍ତି। ରାଜୁ ମଧ୍ୟ ସେ ପଖାଳ ଆଚାରକୁ ଖାଇ ସ୍କୁଲ ବାହାରି ଯାଏ। ସ୍କୁଲ ଯିବା ବାଟରେ ରାଜୁର ସାଙ୍ଗ ମଣ୍ଟୁ ରାଜୁକୁ କୁହେ, ଆରେ ରାଜୁ, ତୁ ସବୁବେଳେ ଏଇ ଚିରା ଡ୍ରେସ୍ ପିନ୍ଧି ଆଉ ଚିରା ବ୍ୟାଗ୍ ଧରି ସ୍କୁଲ ଆସୁଛୁ, ଏଇ ଦେଖ ଦେଖ ମୋ ବାପା ମୋ ପାଇଁ କାଲି ନୂଆ ବ୍ୟାଗ୍ ଆଣିଦେଇଛନ୍ତି। ରାଜୁ କିଛି କହି ନ ପାରିଲେ ବି ତା ମନ ବହୁତ ଦୁଃଖ ହୁଏ। ସେ ମନେ ମନେ ଭାବେ, ଆଜି ଯଦି ମା ମୋ ପାଇଁ ନୂଆ ବ୍ୟାଗ୍ ଆଉ ନୂଆ ଜାମା ନ କିଣି ଆଣନ୍ତି, ମୁଁ ଆଜି ଘର ଛାଡ଼ି କୁଆଡ଼େ ପଳେଇବି। ଏପଟେ ରାଜୁର ମା କାମ ସାରି ରାଜୁ ପାଇଁ ଚକୁଳି ପିଠା କରିବେ ବୋଲି କେତେ କଷ୍ଟରେ ବିରି, ଚାଉଳ, ଗୁଡ଼ ସବୁ ଯୋଗାଡ଼ କରି ଆଣିଥାନ୍ତି। ଅପରାହ୍ନ 4ଟା ରାଜୁ ମନ ଦୁଃଖରେ ଘରକୁ ଫେରେ। ଆରେ ରାଜୁ, ତୋର କ'ଣ ହେଇଛି? ଏଇ ଦେଖ, ତୁ ଚକୁଳି ପିଠା ଖାଇବୁ ବୋଲି କହିଥିଲୁ ନା, ଦେଖ ମୁଁ ସବୁ ଜିନିଷ ଯୋଗାଡ଼ କରି ଆଣିଛି। ମା, ମୋର ଆଉ ସେ ଚକୁଳି ପିଠା ଖାଇବା ଦରକାର ନାହିଁ, ମୋ ପାଇଁ ତମେ ନୂଆ ଜାମା ଆଉ ନୂଆ ବ୍ୟାଗ୍ କିଣି ଆଣ। ଏଇ ପୁରୁଣା ବ୍ୟାଗ୍ ଆଉ ପୁରୁଣା ଡ୍ରେସ୍ ପାଇଁ ମୋ ସାଙ୍ଗମାନେ ମୋତେ ଚିଡ଼ଉଛନ୍ତି। ରାଜୁର ଏମିତି ନିତିଦିନିଆ ଅଳି ଅଛଟ ଶୁଣି ମୋହିନୀ ରାଗିଯାଆନ୍ତି। ମୁଁ ତୋ ପାଇଁ କିଛି ଆଣିପାରିବିନି, ତୋ ବାପା କ'ଣ ଏଠି ପଇସା ଗଛ ଲଗେଇକି ଯାଇଛନ୍ତି ଯେ ତୋର ଯେତେବେଳେ ଯାହା ଇଚ୍ଛା ମୁଁ କିଣି ଆଣିବି। ତାପରେ ରାଜୁ ମନ ଦୁଃଖରେ ଶୋଇପଡ଼େ, ମୋହିନୀ ମଧ୍ୟ ମନ ଦୁଃଖରେ ଶୋଇପଡ଼ନ୍ତି। ରାଜୁ ଘର ପାଖରେ ଗୋଟେ ସୁନ୍ଦର ପୋଖରୀ ଥାଏ। ସବୁଦିନ ସନ୍ଧ୍ୟାରେ ଗୋଟେ ପରି ସେଇ ପୋଖରୀକୁ ଗାଧେଇବାକୁ ଆସେ। ଗାଧେଇ ସାରି ରାତିରେ ସେଇ ସୁବର୍ଣ୍ଣପୁର ଗାଁରେ ବୁଲେ ଓ ସକାଳ ହବା ଆଗରୁ ଚାଲିଯାଏ। ସେଇ ପରି ରାଜୁ ଆଉ ତା ମାଆର କଥା ସବୁ ଶୁଣୁଥାଏ। ସତରେ ଏ ରାଜୁ ଆଉ ତା ମା କେତେ ଦୁଃଖରେ ଅଛନ୍ତି, ମୁଁ ଯଦି ମୋ ପରିଶକ୍ତି ବଳରେ ତାଙ୍କୁ କିଛି ସାହାଯ୍ୟ କରିପାରନ୍ତି ତେବେ ଭଗବାନ ଖୁସି ହୁଅନ୍ତେ। ଏହା ପରେ ସେ ତା ପରି ଶକ୍ତି ବଳରେ ରାଜୁ ପାଇଁ ସୁନ୍ଦର ସୁନ୍ଦର ଜାମା, ରାଜୁର ମା ମୋହିନୀଙ୍କ ପାଇଁ ସୁନ୍ଦର ସୁନ୍ଦର ଶାଢ଼ୀ ଆଉ ସ୍ୱାଦିଷ୍ଟ ଖାଦ୍ୟ ଦ୍ରବ୍ୟ ସବୁ ରଖିଦେଇଯାଏ। ତାପରେ ଏକ ସୁନ୍ଦର ସକାଳ ଆସେ। ରାଜୁର ମା ମୋହିନୀ ଜଲ୍ଦି ଜଲ୍ଦି ଉଠି ପଡ଼ନ୍ତି, ତାଙ୍କୁ ପୁଣି କାମ କରିବାକୁ ଯିବାର ଥାଏ। ରାତିରୁ ନ ଖାଇଥିବାରୁ ତାଙ୍କୁ ବହୁତ ଦୁର୍ବଳ ଲାଗୁଥାଏ। ଏତିକି ବେଳେ ପରି ରଖିଦେଇ ଯାଇଥିବା ସେ ଖାଦ୍ୟ ଦ୍ରବ୍ୟ ଓ ଜାମାପଟା ଉପରେ ତାଙ୍କ ଆଖି ପଡ଼ିଯାଏ। ସେ ଟିକେ ଡରି ଯାଆନ୍ତି, ତଥାପି ସାହସ କରିଯାଇ ଯାହା ଦେଖନ୍ତି ସେ ତାଙ୍କ ନିଜ ଆଖିକୁ ବିଶ୍ୱାସ କରିପାରନ୍ତିନି। ଆରେ, ଇଏ କ'ଣ ଏତେ ଦାମି ଲୁଗାପଟା ଆଉ ଏତେ ସ୍ୱାଦିଷ୍ଟ ଖାଇବା? ଯାହା ହଉ, ଭଗବାନ ବୋଧେ ମୋର ଆଉ ମୋ ପୁଅର ଦୁଃଖ ଆଉ ସହି ପାରିଲେନି। ଏହା ପରେ ମୋହିନୀ ରାଜୁକୁ ଡାକିବାକୁ ଯାଆନ୍ତି। ଆରେ ରାଜୁ, ରାଜୁ ଆସ, ଦେଖିବୁ ଆସ। କ'ଣ ହେଲା ଯେ ମା, ତୁ ଏତେ ସକାଳୁ ସକାଳୁ ମୋତେ କାହିଁକି ଡାକୁଛୁ? ଆରେ ଦେଖ ଦେଖ କେତେ ଦାମି ଲୁଗାପଟା ଆଉ କେତେ ବଢ଼ିଆ ଖାଇବା। ମା, ମୁଁ ଆଉ ସ୍ୱପ୍ନ ଦେଖୁନି ତ? ନାଇଁ ରେ ରାଜୁ, ଭଗବାନ ଏତେ ଦିନ କରେ ଆମ ଡାକ ଶୁଣିଛନ୍ତି,
ନେ ଏ ନୂଆ ଜାମା ପଟା ପିନ୍ଧି ସ୍କୁଲ ବାହାରି ପଡ଼। ଏହା ପରେ ପରେ ସବୁଦିନ ଦାମୀ ଦାମୀ ଲୁଗାପଟା ସହ ରକମ ରକମର ଜିନିଷ ଆଣି ରଖିଦେଇଯାଏ। ମା ପୁଅ ଦୁଇ ଜଣ ଯାକ ଖାଇ ପିଇ ଖୁସିରେ ରୁହନ୍ତି। ମୋହିନୀ ମଧ୍ୟ ଆଉ କାମକୁ ଯାଆନ୍ତିନି। ଏମିତିରେ କିଛି ଦିନ ବିତିଯାଏ। ଧୀରେ ଧୀରେ ମା ପୁଅ ଦୁଇ ଜଣ ଯାକ ଗର୍ବୀ ଆଉ ଅଳସୁଆ ହେଇଯାଆନ୍ତି। ଏ ଗାଁରେ ତ ସବୁଠୁ ଧନୀ ମୁଁ। ମୋ ଘରେ ଥିବା ଏତେ ଦାମୀ ଲୁଗାପଟା ସହ ଭଲ ଭଲ ଖାଇବା କାହା ଘରେ ଅଛି ଯେ? ହଁ ମା, ତୁ ଠିକ କହିଛୁ। ଏବେ ତ ଆମେ ଏ ଗାଁର ସବୁଠୁ ବଡ ଧନୀ। ଏ ମା ପୁଅଙ୍କର କଥା ପରି ଶୁଣୁଥାଏ। ଏହା ପରେ ପରି କହେ, ଆରେ ଏ ମା ପୁଅଙ୍କର ଦୁଃଖ ନ ସହିପାରି ମୁଁ ୟାଙ୍କୁ ସାହାଯ୍ୟ କଲି, କିନ୍ତୁ ଧୀରେ ଧୀରେ ତ ଏମାନେ ଗର୍ବୀ ଆଉ ଅଳସୁଆ ହେଇଗଲେଣି। ଏମାନଙ୍କର ତ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ତା ପରଦିନ ସନ୍ଧ୍ୟା ସମୟ ପରି ଗୋଟେ ସୁନ୍ଦର ହାଣ୍ଡି ରାଜୁ ଘର ଘରେ ରଖିଦେଇ ଯାଇଥାଏ। ମା, ଆଜି ବୋଧେ ହାଣ୍ଡିରେ ଖାଇବା ଆସିଛି, ଚାଲ ଚାଲ ଦେଖିବା। ମା ପୁଅ ଦୁଇ ଜଣ ଯାକ ଯାଇ ହାଣ୍ଡିର ଢାଙ୍କୁଣି ଖୋଲିଛନ୍ତି ତ ତାଙ୍କ ଉପରେ ବିଥା ଚାପୁଡ଼ା ବର୍ଷା ହେଇଯାଏ। ଆଉ ଶୂନ୍ୟରୁ କିଏ କହୁଥାଏ, କୁହ କୁହ ଆଉ ଏବେ କ'ଣ ଖାଇବ, ମୁଗ ପୋଳି, ଶାକର, ଅନ୍ନ ନା ଡାଲି? ନା ନା, ଆମକୁ ଛାଡ଼ିଦିଅ, ଆମେ ଆଉ ଅଳସୁଆ ହେବୁନି, ଏବେଠୁ ନିଜର କର୍ମ କରିବୁ। ତାପରେ ରାଣ ପକେଇବା ପରି ସେ ମାଡ଼ କୁଆଡ଼େ ବନ୍ଦ ହେଇଯାଏ ଆଉ ସେ ହାଣ୍ଡି ଉଭେଇଯାଏ। ତାପରେ ରାଜୁର ମା ପୁଣି କାମ କରିବାକୁ ଯାଆନ୍ତି ଆଉ ରାଜୁ ମନ ଦେଇ ପାଠ ପଢ଼େ। ମିନୁ ଚଢ଼େଇ ତା ପୁଅ କୁକୁ ସହ ରହୁଥାଏ। ମିନୁ ଚଢ଼େଇ ବସା ଠାରୁ ଅଳ୍ପ ଦୂରରେ ରାନୁ ଚଢ଼େଇ ରହୁଥାଏ। ମିନୁ ଓ ରାନୁ ମଧ୍ୟରେ ବହୁତ ଭଲ ବନ୍ଧୁତା ଥାଏ। ହେଲେ ସେମାନଙ୍କ ବସା ଠାରୁ କିଛି ଦୂରରେ ଗୋଟିଏ ଗୋରିକାଉ ରହୁଥାଏ। ମିନୁ ଓ ରାନୁ ମଧ୍ୟରେ ଭଲ ପାଇବା ଦେଖି ଗୋରିକାଉ ବିଲକୁଲ ବି ସହିପାରୁନଥାଏ। ସେ ସବୁବେଳେ ଚାହୁଁଥାଏ ମିନୁ ଓ ରାନୁଙ୍କ ମଧ୍ୟରେ ଝଗଡ଼ା ହଉ। କାଳୁ, ତମେ ଜଙ୍ଗଲ ସାରା ବୁଲି ବୁଲି ସମସ୍ତଙ୍କୁ କହୁଛ ତମଠୁ ଚାଲାକିଏ ଜଙ୍ଗଲରେ କେହି ନାହାନ୍ତି ବୋଲି, ହେଲେ ତମେ ମୋର ଛୋଟିଆ କାମଟେ ବି କରିପାରୁନ। ମିନୁ ଆଉ ରାନୁଙ୍କ ମଧ୍ୟରେ ଟିକେ ଝଗଡ଼ା ବି ଲଗେଇ ପାରୁନ, ଖାଲି ବଡ଼ ବଡ଼ କଥା କହି ଜାଣିଛ ତମେ। ଓହୋ ଗୋରି, ତୋର ଏ ଖରାପ ପ୍ରକୃତି କେବେ ବି ଯିବନି। ତୁ ତାଙ୍କ ଦୁଇ ଜଣଙ୍କୁ ଦେଖିଲେ ଏମିତି ଈର୍ଷା କାହିଁ କରୁଛୁ? ବରଂ ତୁ ତାଙ୍କ ଦୁଇ ଜଣଙ୍କ ସହିତ ସାଙ୍ଗ ହେଇଯା, ଦେଖିବୁ ତୋ ଦିନଗୁଡ଼ା ସବୁ ଭଲରେ କଟିଯିବ। ସାଙ୍ଗ ପୁଣି ସେମାନଙ୍କ ସହିତ? ମୋର କିଛି କାମ ନଥିଲା ଆଉ ସେ ଦୁଇ ଜଣଙ୍କୁ ତ ଦେଖିଲେ ମୋ ରାଗ ଚିଡ଼ୁଛି। ମୋର ଇଚ୍ଛା ହେଉଛି ସେ ଦୁଇ ଜଣଙ୍କୁ ଜଙ୍ଗଲରୁ ବାହାର କରିଦେବା ପାଇଁ, ହେଲେ ସେତିକି ପାୱାର ମୋ ପାଖରେ ପରା ନାହିଁ। କାଲି ମୋ ସାଙ୍ଗ ପାଖକୁ ଯିବି, ମୋ ସାଙ୍ଗ ପାଖରେ ବହୁତ ଭଲ ଭଲ ଆଇଡ଼ିଆ ଅଛି, ତାଠୁ କିଛି ଆଇଡ଼ିଆ ଆଣି ସେ ଦୁଇ ଜଣଙ୍କୁ ମୁଁ ତ ଅଲଗା କରିଦେବି। ଦେଖେ ଗୋରି, ମୁଁ ତତେ ସଫା ସଫା କହିଦେଉଛି, ସେ ସୈତାନ ବୁଦ୍ଧି ତୋ ମୁଣ୍ଡରୁ ବାହାର କରିଦେ, ନହେଲେ ତତେ ଦିନେ ବହୁତ ପସ୍ତେଇବାକୁ ପଡ଼ିବ। ସେତିକି ଥାଉ, ମୋତେ ଉପଦେଶ ଦେବା ବନ୍ଦ କର, ମୋର ତ ଗୋଟିଏ ଛୋଟିଆ କାମ କରିପାରୁନ, ଚାଲି ଆସିଲ କ'ଣ ଉପଦେଶ ଦେବା ପାଇଁ। ତାପରେ ରାତି ହେଇଯାଏ, ସବୁ ପକ୍ଷୀମାନେ ନିଜ ନିଜ ବସାରେ ଶୋଇପଡ଼ନ୍ତି, ହେଲେ ଗୋରିକାଉ ବିଲକୁଲ ବି ଶୋଇପାରୁନଥାଏ। ତା ମୁଣ୍ଡରେ ସବୁବେଳେ ଥାଏ ମିନୁ ଓ ରାନୁ ଚଢ଼େଇ ମଧ୍ୟରେ ଝଗଡ଼ା କରି ସେ ଦୁଇ ଜଣଙ୍କୁ କେମିତି ଅଲଗା କରିବ। ତାପରେ ରାତି ପାହି ଗୋଟେ ସୁନ୍ଦର ସକାଳ ହେଇଯାଏ ଆଉ ଗୋରିକାଉ ତା ସାଙ୍ଗ ପାଖକୁ ପଳେଇଯାଏ। ସେଇ ସାଙ୍ଗ ପାଖକୁ ଯାଏ ଯେଉଁ ସାଙ୍ଗ ପାଖରେ ଅନ୍ୟର ଘର ଭାଙ୍ଗିବା ପାଇଁ ବହୁତ ଖରାପ ଖରାପ ଆଇଡ଼ିଆ ଥାଏ। ଆରେ ଗୋରି, ମୋ ସାଙ୍ଗ, ତୋର କ'ଣ ଆଜି ବହୁତ ଦିନ ପରେ ଦେଖା ହେଲା, ତୋର ସବୁ ଭଲଟି? ତାପରେ ଗୋରିକାଉ ତା ସାଙ୍ଗକୁ ସବୁ କଥା କହିଦିଏ। ଓହୋ, ଏମିତି ତାହେଲେ ଏଇଟା ଗୋଟିଏ କଥା, ମୁଁ କ'ଣ ମୋ ସାଙ୍ଗକୁ ଏତିକି ସାହାଯ୍ୟ କରିପାରିବିନି? ତାପରେ ଗୋରିର ସାଙ୍ଗ ଯାଇ ଗୋରିକାନରେ କିଛି ଚୁପ୍ ଚୁପ୍ କହିଦିଏ ଆଉ ତାପରେ ଗୋରିକାଉ ସେଠାରୁ ପଳେଇଯାଏ ଆଉ ନଜର ରଖିଥାଏ ମିନୁ ଆଉ କୁକୁ କେତେବେଳେ ନଦୀ ଆଡ଼େ ପାଣି ପିଇବାକୁ ଯିବେ। କିଛି ସମୟ ପରେ କୁକୁ ଆଉ ମିନୁ ନଦୀକୁ ପାଣି ପିଇବା ପାଇଁ ପଳେଇ ଯାଆନ୍ତି ଆଉ ସେହି ସମୟରେ ରାନୁ ଚଢ଼େଇ ବି ନଥାଏ। ଏହାର ସୁଯୋଗ ନେଇ ଗୋରିକାଉ ମିନୁ ଚଢ଼େଇ ବସାରୁ ମିନୁର ସୁନାହାର ଚୋରି କରି ନେଇଯାଏ। ଏମିତିରେ କିଛି ସମୟ ବିତିଯାଇଥାଏ। ମିନୁ ଆଉ ତାର ପୁଅ କୁକୁ ବସାକୁ ଫେରି ଆସନ୍ତି ଆଉ ବସାକୁ ଫେରି ମିନୁ ଚଢ଼େଇ ଦେଖେ ତାର ସୁନାହାରଟି ନାହିଁ। ମିନୁ ଚଢ଼େଇ ମନ ଦୁଃଖ କରି ବହୁ ଜୋରରେ କାନ୍ଦିବାକୁ ଲାଗେ। ମାମା, ତମେ କାନ୍ଦୁଛ କାହିଁକି? କୁକୁ, ପୁଅ ମୋ ସୁନାହାର ନାହିଁ, କିଏ ଚୋରି କରି ନେଇଯାଇଛି? ସେହି ସମୟରେ ଗୋରିକାଉ ସେଠାକୁ ପଳେଇ ଆସେ।
मीनू भौणी तुमर कौन है कि तुम एमती कांदुच कौन पाई गोरी दीदी मु नदी को पानी पी गला बेले मो सुनाहारटा थिला आउ जेबे पानी पी फेरी आसे तापर देखला बेले को मो सुनाहारटा नाही के नै जाईची। हाय हाय ये तो बहुत दुखर कथा। हाउ मीनू भौणी तुम जमारो चिंता करनी मोर गोटे सांग अच्छी से टिके जादू विद्या जानी आउ कहार जिनस हजिगले से सबू सत कथा कहीदे ता जादू विद्या साहय चल मो सांगे मो सांग को कहवा से ता जादू विद्या साहय देख सब सत कथा कहीदब तुम सुनाहार कौटी अच्छी। गोरी काऊ मीनू चढ़े को नहीं ता सांग पाखक पल जाए। सांग या ना मीनू मो घर पाखरे या घर यार गोटे सुनाहार हजि जाइछि तो जादू साहय टिके कह मीनू भौणीर सुनाहारटा कौटी अच्छी। सबु जना पड़ीजीव तमे जमार भी व्यस्त हुअनी सुनाहारटा पातालरे थिले भी मु खोजिकी बाहर करदेवि हेले तुमको गोटे काम करिवाकु पड़िबो तमे किछि समय आखि बंद करि बस मो जादू साहय मु देखे सुनाहारटा कौटी अच्छी। तापरे मीनू चढ़ई आखि बंद करि बसि पड़े आउ गोरी काऊर सांग गोरी काऊ को इशारा करे गोरी काऊ सेठारु चुप किना उड़ी जाए आउ से सुनाहार को नहीं रानु चढ़ईर बसार लुचाई दिए। तापरे गोरी काऊ चुप किना उड़ी आसी मीनू चढ़ई पाखरे बसी पड़े। एबे आखि खोली दियो तम सुनाहार को किए चोरी करी मो जादू साहय मु जानी सारे किए नहीं मो सुनाहार को मते टे जल्दी कह सीए आउ के नुह तम सांग तम सुनाहार को चोरी करी नहीं जाइछि। मो सांग मोर को सांग चोरी करी नहीं जाइछि सुनाहार को तम सांग रानु चढ़ई तम सुनाहार को चोरी करी नहीं जाइछि जाओ ता बसारे देखिबो तम सुनाहार सेठारे मिलि जीव। तापरे गोरी काऊ आउ मीनू चढ़ई सेठारु पळेई आसंती रानु चढ़ई बसारु गोरी काऊ मीनू चढ़ई रो सुनाहार टिकु बाहर करि दिए सेही समय रे रानु चढ़ई ता बसा को पळेई आसे। मीनू तू एठी अछु मु तते जंगल सारा खोजि के आसिलेनी हेले तते मु कोठी भी पाइलेनी। रानु तू एंते विश्वासघात काम कहीं कलु मु केबे भी आशा करि नथिली तू एंते विश्वासघात काम करिवु बोली। मीनू तू कौन कहुछु मते किछि बुझा पड़ुनी मु कौन विश्वासघात काम कली एते सरलिया देखै हबा बंद कर तोर जदि हार दरकार थिला तू मते मागी कि आनी परिथांतु चोरी करिवे कौन दरकार थिला। मीनू तू ये कौन कहुछु मु से हार को काहे कि चोरी करिबी मु जानिछि से हार को तू केते भल पाउ से हार तो मार शेष संतक थिला ए हार जदि तो बसारे मिलि नथा ताहाले मु तो कथा को विश्वास करिथांती तू सांग होई एते बड़ विश्वासघातक काम करिबु मु स्वप्न रे के भाबी नथिली आज तू तोर आ मो भितरे किछि भी संपर्क नाही। तापरे मीनू चढ़ई से सुनाहार को नै निज बसा को पळै जाए आ रानु चढ़ई को किछि भी बुझा पड़ु नथाए ए सब केमती घटी गला आ ठाकुर को मन मन प्रार्थना करू थाए हे भगवान मीनू रा मन को आसीतिबा भ्रम को आपण दूरै दियंतु आउ आम संपर्क को सबुदिन बजाय रखंतु। जहा हो आज जाकि मो मन को टिके शांति मिलला आज रात मु टिके अचिंता रे सोई परिबी। गोरी तू ए जहा कलु किछि भी भलो कलुनि गोटे भलो संपर्क को तू भांगी देइछु तार तो पाप निश्चय तते लागिवो। पाप ना चोपा लागिवो तमे केबे डु एते भलो होइ गेलनि बा। हाउ हाउ तो भलिया खळे स्त्री सहित मु कळी करिया पई चाहुनि तो मन को जहा आछि तू सेया कर तो पाप तोर एतिकि कहि कालुकाउ बसारे सोई पड़े। पुआ कुकु आजुड तते रानु डाकिले तू बिल्कुल भी रानु पाखु को जिबुनी हैला हेले काहि कि मामा रानु आंटी तो तमटु अधिक मते भल पांती मु तते मना कली ना तू जिबुनी माने जिबुनी। हौ मामा तमे जदि कहुछ मु तम कथा मानिबी। सेपटे रानु चढ़ई को किछि भी भल लागु न थाए से मन दुख रे सेमती बसी रही थाए एमिति रे गोटे दिन बीती जाई थाए रानु चढ़ई मीनू चढ़ई पाखु को आसे आउ मीनू चढ़ई को कहे मीनू तो हार को मु चोरी करिनी तू मते विश्वास कर आमे पर पिला दिन रो सांग तू मते केमिति एमती अविश्वासी करूछु। तू हार चोरी करिनु तो आउ कोन हार चली चली तो बसे को पळेला तू एते आउ मिछा कथा कहनी चोरी करी एते मिछा कथा कहिबे ठीक नुह। नाही मीनू तू मते विश्वास कर मु मिछा कहूनी मु तो हार बिल्कुल भी चोरी करिनी आम संपर्क को भांगी देवा पई किए एमतिका काम करिछि तोर एते आउ सफेई दबा दरकार नाही तो छोड़ा एमतिका काम आउ केहि भी करि नहंती। हौ मीनू तू मते जहा भाबिले भाब पछे हेले कुकु को मोठारु दूरै देनी मु कुकु को बहुत भल पाए। ना ना
ଆଜିଠୁ ମୁଁ ଆଉ ମୋ ପୁଅ ତୋ ସହିତ କେହି ବି ମିଶିବୁନି। ମୋ ପୁଅ ଯଦି ତୋ ସହିତ ମିଶିବ ମୋ ପୁଅ ବି ଗୋଟେ ଚୋର ହେଇଯିବ। ତାପରେ ରାନୁ ଚଢ଼େଇ ସେଠାରୁ ପଳେଇ ଯାଏ। ଏମିତିରେ ଦୁଇ ତିନି ଦିନ ବିତି ଯାଇଥାଏ। କାଳୁ, ଇଏ କ'ଣ ହେଲା? ମୋତେ କିଛି କାହିଁ ଦେଖାଯାଉନି, ତମେ ବି କୋଉଠି ଅଛ ମୁଁ ତମକୁ ଦେଖିପାରୁନି, ମୋର ଏମିତି କ'ଣ ହେଇଗଲା? ଜାଣିଲୁ ଗୋରି, ତୁ ଏତେ ଆଉ ଡ୍ରାମା କରନି, ତୋର ସବୁଦିନ ଡ୍ରାମା ଦେଖି ଦେଖି ମୋ ମୁଣ୍ଡଟା ପୁରା ଖରାପ ହେଇସାରିଲାଣି। ନାଇଁ କାଳୁ, ମୁଁ ଡ୍ରାମା କରୁନି, ମୁଁ ସତ କଥା କହୁଛି, ତମର ଆଣ ଖାଇ କହୁଛି, ସତରେ ମୋତେ କିଛି ବି ଦେଖାଯାଉନି। ଆରେ ମୋ ସ୍ତ୍ରୀର ଇଏ କ'ଣ ହେଲା? ହଉ ଗୋରି, ତୁ ବ୍ୟସ୍ତ ହଉନି, ମୁଁ ଯାଉଛି ବୈଦ ପାଖକୁ ଯିବି, ତାକୁ ପଚାରିବି ତୋର ଏମିତି କାହିଁକି ହେଲା। ତାପରେ ଡେରି ନ କରି କାଳୁ କାଉ ବୈଦ ପାଖକୁ ପଳେଇ ଯାଏ। ଆଉ ବୈଦକୁ ସବୁ ସତ କଥା କହିଦିଏ, ଆଉ ବୈଦ ବି ସବୁ କିଛି ଜାଣିପାରେ। ଆଉ ବୈଦ କାଳୁ କାଉକୁ କହେ, ଆରେ କାଳୁ କାଉ, ତୋ ସ୍ତ୍ରୀ ବହୁତ ବଡ଼ ପାପ କାମ କରିଛି, ଗୋଟିଏ ମଧୁର ସମ୍ପର୍କକୁ ତୋ ସ୍ତ୍ରୀ ଭାଙ୍ଗି ଦେଇଛି, ତୋ ସ୍ତ୍ରୀକି ଯାଇ କହ ପ୍ରଥମେ ତା ଭୁଲକୁ ସୁଧାରିବ, ତାପରେ ତା ଦୁଇଟି ଆଖି ଫେରି ପାଇବ, ନହେଲେ ସେ ଜୀବନ ସାରା ଏମିତି ଅନ୍ଧୁଣି ହେଇ ରହିଯିବ। ତାପରେ କାଳୁ କାଉ ନିଜ ବସାକୁ ଫେରି ଆସେ। କାଳୁ, ତମେ ଆସିଗଲ, ବୈଦ କ'ଣ କହିଲେ ମୋ ଆଖି ବିଷୟରେ? ମୁଁ ତତେ କହୁଥିଲି ନା, ଜୀବନରେ ସବୁବେଳେ ଭଲ କାମ କର, ହେଲେ ତୁ ମୋ କଥା ବିଲକୁଲ ବି ଶୁଣିଲୁନି, ତୋର ଆଜି ସେଥିପାଇଁ ଏଇ ଅବସ୍ଥା। ତୁ ରାନୁ ଆଉ ମିନୁ ଚଢ଼େଇ ମଧ୍ୟରେ ଯେଉଁ କଳି କରିଛୁ ସେଇ ପାପର ଫଳ ତତେ ଆଜି ଭୋଗିବାକୁ ପଡ଼ିଲା, ସେଥିପାଇଁ ତୋର ଆଖି ଦୁଇଟି ଚାଲିଯାଇଛି। କାଳୁ, ମୋର ଭୁଲ ହେଇଯାଇଛି, ତମେ ମୋତେ କ୍ଷମା କରିଦିଅ, ତମେ ଯାଅ ମିନୁ ଚଢ଼େଇକୁ ଏଠାକୁ ନେଇ ଆସ, ମୁଁ ମିନୁ ଚଢ଼େଇକୁ ସବୁ ସତ କଥା କହିଦେବି, ହୁଏତ ମୋ ପାପର ପ୍ରାୟଶ୍ଚିତ ମୋତେ ମିଳିଯିବ। ତାପରେ କାଳୁ କାଉ ମିନୁ ଚଢ଼େଇକୁ ଗୋରି ପାଖକୁ ନେଇ ଆସେ। ଗୋରି ଦିଦି, ତମ ଆଖିକି କ'ଣ ହେଇଛି? ତାପରେ ଗୋରି କାଉ ମିନୁକୁ ସବୁ ସତ କଥା କହିଦିଏ, ଆଉ ମିନୁକୁ ବି କ୍ଷମା ମାଗେ। ତମଠୁ ତ ବଡ ଭୁଲ ମୁଁ କରିଛି, ମୁଁ କିଛି ବି ସତ ନ ଜାଣିକି ମୋ ସାଙ୍ଗକୁ ମୁଁ ଅବିଶ୍ୱାସ କଲି। ତାପରେ ମିନୁ ଚଢ଼େଇ ରାନୁ ଚଢ଼େଇ ପାଖକୁ ପଳେଇ ଯାଏ। ଆଉ ରାନୁ ଚଢ଼େଇକୁ କହେ, ରାନୁ ମୋ ସାଙ୍ଗ, ତୁ ମୋତେ କ୍ଷମା କରିଦେ, ମୁଁ କିଛି ବି ସତ ନ ଜାଣି ତତେ ଅବିଶ୍ୱାସ କଲି, ତୋ ମନକୁ ବହୁତ କଷ୍ଟ ଦେଇଛି, ତୁ ମୋତେ କ୍ଷମା କରିଦେ ସାଙ୍ଗ। ଆରେ ମିନୁ, ତୁ ଭୁଲ କ'ଣ ମାଗୁଛୁ ଯେ? ତୁ ପରା ମୋ ପିଲାଦିନର ସାଙ୍ଗ, ମୁଁ ତୋ ଉପରେ ବିଲକୁଲ ବି ରାଗିନି, ଆଉ ମୁଁ ଜାଣିଥିଲି ତୁ ଦିନେ ନା ଦିନେ ସତ କ'ଣ ନିଶ୍ଚୟ ଜାଣିପାରିବୁ। ଯାହା ହଉ, ଭଗବାନ ତତେ ସତ କ'ଣ ନିଶ୍ଚୟ ଜଣେଇ ଦେଲେ, ଆମ ଦୋସ୍ତି ଏମିତି ସବୁଦିନ ଥିବ, କେବେ ବି ସରିବନି। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଘଣ୍ଟିଟାକୁ ପ୍ରେସ୍ କରିଦିଅନ୍ତୁ। ଆଉ ହଁ ସାଙ୍ଗମାନେ, ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ମୁଁ ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ଭିଡିଓରେ।